ଆପଣ କିଏ ଆପଣ କିଏ ପାଞ୍ଚ ବର୍ଷ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ବର୍ଷ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ ଆପଣ କିଏ ଆପଣ କହିବେ ଆପଣ ଯଦି ନବୀନଙ୍କ ନାଁ ନେବେ ଶହେ ଥର ଚିନ୍ତା କରିକି ନେବେ ଏକାବନ ଜଣ ଏଠି ବସିଛୁ ନବୀନଙ୍କ ନାଁ ନେବେ ନାହିଁ ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି ଆପଣ କିଏ ଆପଣ କିଏ ବ୍ୟୋମକେଶ ବାବୁ ଆପଣ କିଏ ବ୍ୟୋମକେଶ ବାବୁ ଆପଣ କିଏ ଗଣତନ୍ତ୍ରରେ କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବୋଲି ତାଙ୍କୁ ପ୍ରଶ୍ନ କରାଯିବନି ଏବଂ କାହିଁକି ପ୍ରଶ୍ନ କରାଯିବନି ବ୍ୟୋମକେଶ ବାବୁ ଆପଣ କହିପାରିବେ ନବୀନ ବାବୁ ଉତ୍ତର ଦିଅନ୍ତୁ ଆଳୁ ମିଶନ କାହିଁକି ଫେଲ୍ ମାରିଲା କାହିଁକି ଆମେ ଆଜି 50-60 ଟଙ୍କାରେ ଆଳୁ କିଣୁଛୁ କାହିଁକି ଶୀତଳ ଭଣ୍ଡାର ବନ୍ଦ ହେଇଗଲା କୁଆଡ଼େ ଗଲା 314 ଶୀତଳ ଭଣ୍ଡାର କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ଇଏ ଅପରାଧ ଦେଖନ୍ତୁ କେଉଁଭଳି ଭାବେ ବ୍ୟୋମକେଶ ରାୟ ବାବୁ ଚିଲଉଛନ୍ତି ଯେ 51 ବିଧାୟକ ଅଛୁ ଇଏ ଗଣତନ୍ତ୍ରର ମାନେ ଗଣତନ୍ତ୍ର ଆପଣଙ୍କର ଜାଗିର ଶ୍ରୀକ୍ତ ଶାଶ୍ୱତଦେବ ନନ୍ଦ ଆପଣ ଶୁଣିଲେ ବ୍ୟୋମକେଶ ବାବୁ ଆଳୁକୁ ନେଇକି ଦେଖନ୍ତୁ କହୁଛନ୍ତି ଆମେ 51 ବିଧାୟକ ଅଛୁ ନବୀନ ବାବୁଙ୍କ ନାଁ ନେଇପାରିବନି ଇଏ ତ ପୁରା ବିଧାନସଭା ଭିତରେ ଇଏ ଧମକ ଶ୍ରୀକ୍ତ ନନ୍ଦ ଗୋଟେ ହ୍ୟାଙ୍ଗଓଭର ଶବ୍ଦ କ'ଣ ସବୁ ବ୍ୟବହାର କରୁଛନ୍ତି ଅଫିସର ମାନଙ୍କ ହ୍ୟାଙ୍ଗଓଭର ଯାଇନି ପ୍ରାକ୍ଟିକାଲି ବ୍ୟୋମକେଶ ବାବୁଙ୍କର ହ୍ୟାଙ୍ଗଓଭର ଯାଇନି ସେ ଭାବୁଛନ୍ତି ଶାସନରେ ଥିଲେ ମୁଁ ଟେମ୍ପରାମେଣ୍ଟ ଥାଏ ସେ ଭାବୁଛନ୍ତି ମାନେ ଏଇ ଯୋଉ ଟେମ୍ପରାମେଣ୍ଟ ଆଉ ଯୋଉ ସେଣ୍ଟିମେଣ୍ଟରେ କହୁଛନ୍ତି ଆଉ ଲୋକ କ୍ରିଟିସିଜମ୍ ହବ ପାଖରେ କରିବା ନୂଆ ଅଧ୍ୟାୟ ଯେହେତୁ ସେ ନିର୍ବାଚନରେ ଜିତିଛନ୍ତି ଟିକେ ତାଉ ଖାଉଛନ୍ତି ଏ କଥା ଅତ୍ୟନ୍ତ ଯେଉଁ ଢଙ୍ଗରେ କହୁଛନ୍ତି ଆପଣ କହିପାରିବେ 51 ଅଛି କ'ଣ ଗୁଣ୍ଡାପାଟି ତୁମ ବିଧାନସଭା ଗୋଟେ ଆଖଡ଼ା ସଭା ମରାମରି ସେଠି ହେବ ତୁମେ ଲଙ୍ଗ୍ ଟର୍ମ ଶାସନ ଗୋଟେ ଲୋକ ଗୋଟେ ରିଜିନାଲ୍ ପାର୍ଟି ଗୋଟେ ରିଜିନାଲ୍ ପାର୍ଟିରେ ଲୋକଙ୍କ ଆସ୍ପିରେସନ୍ ଥାଏ ଉତ୍କଣ୍ଠା ଥାଏ ତୁମେ କିଛି କଲ ନାହିଁ ବର୍ବାଦ କରିଦେଲ ଗୋଟେ ଅଲକ୍ଷ୍ମୀ ବସ୍ ଚଳେଇଛ ଲକ୍ଷ୍ମୀ ବସ୍ କରି ଗୋଟେ ଘର ବର୍ବାଦ କରିଛ ହ୍ୟୁଜ୍ କ୍ରୋର୍ସ କୋଟି କୋଟି ଟଙ୍କା ବର୍ବାଦ କରିଦେଲ ରାଜ୍ୟରେ ଲୋକ ଖାଇବାକୁ ପାଉନାହାନ୍ତି 2.5 ଲକ୍ଷ କୋଟି ବଜେଟ୍ରେ 2 ଲକ୍ଷ କୋଟି ବଜେଟ୍ରେ ଗୋଟେ ଯୋଜନାକୁ 60 କୋଟି ଦେବ ଆଉ 20 କୋଟି ଦେଇ 1.5 କୋଟି ଖର୍ଚ୍ଚ କରିବ କାଙ୍ଗଳା କରିଦେଲ ଆମେ ହାତ ପାଟି ଠିଆ ହେଇଛୁ ଦେ ତା ଦେହରେ ପୁଣି ଡ୍ରାମା କରିଦେଉଛ କହୁଛ ଆମର ଆମେ କହିଲେ ଆଳୁ ଆସିବ ଏ କଥା ଏଥର ନୁହଁ ଗଲାଥର ସ୍ମେଲ୍ ଆପଣ ଯେଉଁ ସ୍ମେଲ୍ ଅଫ୍ କନ୍ସ୍ପିରାସି ଆର୍ଥରରୁ ଜଣାପଡ଼ିଥିଲା ଯେତେବେଳେ ମମତା ଆଳୁ ପଠାଉନାହାନ୍ତି ବିଜେପିର ତୀବ୍ର ବିରୋଧୀ ଏମାନଙ୍କ ଟିକେ ସାଣ୍ଠଗାଣ୍ଠ ଅଛି ତୀବ୍ର ବିରୋଧୀ ଏବଂ ଏମାନଙ୍କ ଟିକେ ସାଣ୍ଠଗାଣ୍ଠ ଅଛି ଏମାନେ ଗୋଟେ ଡ୍ରାମା କରୁଛନ୍ତି ସରକାର ଟିକେ ବ୍ୟାକ୍ଫୁଟ୍ରେ ଅଛି ଆହୁରି ଟିକେ ହୋହାଲା କରିଦେବା ଆଳୁ ସରକାର ପଶିବ ସରକାର ମିସ୍ମ୍ୟାନ୍ କରୁଛି ସରକାର ଅପାରଗ ଏ କଥା ପ୍ରଚାର କରିବା ପାଇଁ ସେମାନେ କୌଶଳ କରୁଛନ୍ତି ସେଥିପାଇଁ କ'ଣ ନବୀନ ବାବୁ ଫୋନ୍ କଲେ ମମତା ଆଳୁ ପଠାଇବେ ପ୍ରଚାର ଗାଁ ଗଣ୍ଡାରେ ଯେମିତି ପ୍ରଚାର ମାନେ ଏବେ ବି ବିଜେଡ଼ି କରିବେ ସତେ ପ୍ରଚାର ମମତା ବାନାର୍ଜୀ ଆଳୁ ପଠାଇଲେ ନବୀନ କହିବାରୁ ମାନେ ନବୀନଙ୍କର ଗୋଟେ ସାଇକୋଫାନ୍ସି ପ୍ରଚାର କରିବା ପାଇଁ ଏବେ ବି ଯେମିତି ବିଧାୟକ ସତେ ଲାଜ ମାଡ଼ୁଛି ଜଣେ ଯୋଗ୍ୟ ଲୋକ ପାଇଁ ଯେଉଁ ଲୋକ ଜାତି ପାଇଁ ରାଜ୍ୟ ପାଇଁ କାମ କରିଥାନ୍ତା ତାଙ୍କ ପାଇଁ ଆଡ଼ଭୋକେସି କଲେ ମୁଁ ସାଲ୍ୟୁଟ୍ କରିଥାନ୍ତି ତାକୁ ସିଏ ଯେଉଁଭଳି ନବୀନ ବାବୁଙ୍କ ନାଁ ଧରିପାରିବ ନାହିଁ କ'ଣ ନବୀନ ଭଗବାନ ଏ ରାଜ୍ୟକୁ ଘିଅ ମୁହଁରେ ବସେଇଲେ ନା ଆଳୁ ପିଆଜରେ ସରପ୍ଲସ୍ କଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।